କବିତାର ସମାହାର କବିତାଞ୍ଜଳିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କବିଙ୍କ ବିଷୟରେ ଜାଣିବା। କବି ଶରତ କୁମାର ଦାସଙ୍କ ବିଷୟରେ, ଯାହାଙ୍କ ଲେଖନୀରୁ ଅନେକ ଗୀତ ଆପଣମାନେ ଶୁଣିଛନ୍ତି ଆଉ ପସନ୍ଦ ମଧ୍ୟ କରିଛନ୍ତି। ମୁଁ ଯେ ତାଙ୍କ ବିଷୟରେ କଣ ଅଧିକା କହିବି, ତାଙ୍କ ଲେଖା ଗୁଡ଼ିକ ଖୁବ୍ ଜୀବନ୍ତ ଏବଂ ହୃଦୟସ୍ପର୍ଶୀ। ତେଣୁ ଏହି ଚ୍ୟାନେଲରେ ତାଙ୍କ କବିତାର ପିଢ଼ିକୁ ଖୋଲିବା। ବେଳେ ବେଳେ ଖୋଜିଲା ମଣିଷଟି ଅକସ୍ମାତ୍ ଚାଲି ଆସେ, ପାଖରେ ବସେ। ଲାଗେ ଜୀବନର ସବୁ ଖୁସି ଆଜି ତା ହାତ ମୁଠାରେ। ଅନୁପମ ଆଉ ପ୍ରିୟଙ୍କା ଗୋଟିଏ ଅଫିସର ଦୁଇ ସହକର୍ମୀ। କଥାବାର୍ତ୍ତାରୁ ପରସ୍ପରକୁ ମନ ଦେଇ ବସନ୍ତି। ଜଣେ ଅନ୍ୟ ଜଣକୁ କ୍ଷଣେ ନ ଦେଖିଲେ ଦୁଃଖ ଆଉ ଅଭିମାନରେ ଭାଙ୍ଗି ପଡ଼େ। ବାବାଙ୍କ ଅବସର ପରେ ମଧ୍ୟ ବାଧ୍ୟ ହୋଇ ପ୍ରିୟଙ୍କା ଚାଲି ଆସିଲେ ଭୁବନେଶ୍ୱର। ଜଏନ୍ କରିଛନ୍ତି ଗୋଟେ ନୂଆ ଚାକିରିରେ। ଆସିଛି ହୋଲି। ଦୁଇ ପ୍ରେମୀ କେମିତି ହୋଲି ପାଳିଲେ ସେହି ପ୍ରସଙ୍ଗକୁ ନେଇ କବି ଶରତ କୁମାର ଦାସଙ୍କ କଲମରୁ ଆଉ ଗୋଟିଏ କବିତା। ଆସନ୍ତୁ ଜାଣିବା କବିତାଟି କଣ। କବିତାର ଶୀର୍ଷକ ହୋଲି ପ୍ରିୟଙ୍କାଙ୍କ ସାଥୀ। ଫଗୁଣ ପୁନେଇର ତୋଫା ଜହ୍ନଟା ମୁଣ୍ଡ ଉପରେ ଗଡ଼ିଗଲାଣି। ରାତ୍ରିର ନୀରବତା ଚିରି ମଝିରେ ମଝିରେ ରେଳଗାଡ଼ିର ସିଟି ଶୁଭୁଛି। ଦୋଳ ପର୍ବର ଧୁମ୍ଧାମ୍ ପାଳନ ପରେ ଇସ୍ପାତ ନଗରୀ ଶୋଇପଡ଼ିଛି ନିଘୋଡ଼ ନିଦରେ। ରାତି ପାହିଲେ ହୋଲି। ରଙ୍ଗ, ପ୍ରେମ, ଖୁସି ମଜାର ଅଭୁଲା ଦିନ। ଆଖିରେ ମୋର ନିଦ ନାହିଁ। ବାରମ୍ବାର ମନେ ପଡ଼ୁଛନ୍ତି ପ୍ରିୟଙ୍କା। ତାଙ୍କ ସାଥିରେ ହୋଲିର ମଜା। କେତେ ରଙ୍ଗୀନ ଥିଲା ସେ ସମୟ। ଆଜି ମୁଁ ଏକୁଟିଆ, ଭଙ୍ଗା ହୃଦୟରେ। ପ୍ରିୟଙ୍କା ମୋ ସହକର୍ମୀ ଥିଲେ। ସମ୍ପର୍କ 2.5 ବର୍ଷର। ବାପାଙ୍କ ଅବସର ପରେ ଚାଲିଗଲେ ଭୁବନେଶ୍ୱର। ସେଇଠି ଏବେ ତାଙ୍କ ଚାକିରି। ପ୍ରିୟଙ୍କା ନିରୀହ ଝିଅଟିଏ, ସଦା ହସ ହସ, ହେଲେ ଭାରି ଅଭିମାନୀ। ରାତିରେ ଯଦି ଫୋନ ନ କରିଛି ଅଫିସରେ ବସିଯିବେ ମୁହଁ ମୋଡ଼ି। ମୋବାଇଲ ସ୍କ୍ରିନ୍ ଗଡ଼େଇ ଦେଖି ଚାଲିଲି ତାଙ୍କ ଫଟୋ ସବୁ। ଆଖି ଜକେଇ ଆସିଲା। ପଲଙ୍କରେ ପଡ଼ି ପଡ଼ି କେତେବେଳେ ଶୋଇପଡ଼ିଲି। ସ୍ୱପ୍ନ ନେଇଗଲା ମୋତେ ପ୍ରିୟଙ୍କାଙ୍କ ପାଖକୁ। ଦେଖିଲି ରାତି ଆଉ ନାହିଁ। ରଙ୍ଗର ରୋଷଣୀରେ ଛଟକୁଛି ଭୁବନେଶ୍ୱର। ହୋଲିରେ ପ୍ରେମ ଛିଟା ରଙ୍ଗ ବରଷେଇ ଗୀତରେ ନାଚୁଛନ୍ତି ଟୋକା ଦଳ ଦଳ। ସ୍ମିତ ଓଠରେ ପ୍ରିୟଙ୍କା ଅନୁରୋଧ କରୁଛନ୍ତି ମୋତେ, ଉଠ ଅନୁପମ, ହୋଲି ଖେଳିବାକୁ ଯିବା। ପୋଷାକ ପିନ୍ଧି ବାହାରି ପଡ଼ିଲି। ବୁଲି ବୁଲି ଢେର ସାରା ରଙ୍ଗ ଖେଳିଲୁ, ଖୁସି ମଜା କଲୁ। ଘଡ଼ିରେ ଦିନ 1 ବାଜି ସାରିଥିଲା। ବାଧ୍ୟ ହେଇ ଫେରିଲୁ ଘରକୁ। ପ୍ରିୟଙ୍କା ମୋର ଅତି ପ୍ରିୟ କାଜୁ ବର୍ଫି ଗୋଟେ ପ୍ଲେଟ ଟେବୁଲରେ ଥୋଇ କହିଲେ, ନିଜ ହାତରେ ତିଆରି କରିଛି, ଖାଇଦିଅ। ଜିଦ୍ କଲି ସାଥିରେ ମିଶି ଖାଇବାକୁ। ଟିକେ ହସି ଦେଇ ହାତ ବଢ଼େଇ ଦେଲେ ପ୍ଲେଟକୁ। ସୁବ୍ରତର ଘନ ଘନ ଫୋନ୍। ଆଖି ମଳି ମଳି ଧରିଲି। ସମୀର ଆଉ ମୁଁ ପହଞ୍ଚୁଛୁ ଅଧଘଣ୍ଟେ ଭିତରେ। ପ୍ରସ୍ତୁତ ହେଇ ଯାଇଥିବୁ, ହୋଲି ଖେଳିବାକୁ ଯିବା। ତରତର ଧାଇଁଗଲି ଗାଧୁଆ ଘରକୁ। ମୋ ଦେହ ସାରା ହୋଲିର ରଙ୍ଗ, ଗାଲରେ ଲିପଷ୍ଟିକ୍ ଚିହ୍ନ। ଆଇନା ପ୍ରକୃତିସ୍ଥ କଲା ମୋତେ। ମୁଁ ସ୍ୱପ୍ନ ଦେଖୁଥିଲି। ପ୍ରିୟଙ୍କା କୋଉଠି ନଥିଲେ। ଭାଙ୍ଗି ପଡ଼ିଲି ଦୁଃଖରେ। କଲିଂ ବେଲ୍ ବାଜି ଉଠିଲା। ତିନି ବନ୍ଧୁ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣେଇ ବାହାରି ଗଲୁ ରଙ୍ଗ ଖେଳି। କୋଉଠି ମନ ଲାଗୁନଥାଏ। ନଥିଲା ଟିକିଏ ବି ଆନନ୍ଦ। ସବୁ ଜାଗାରେ ଦେଖୁଥିଲି ପ୍ରିୟଙ୍କାଙ୍କୁ। ଛଳ ଛଳ ଆଖିରେ ପ୍ରଶ୍ନ କରୁଥିଲେ, କେମିତି ଭୁଲିଗଲ ଅନୁପମ? କୁହ କାହା ସାଥିରେ ଯିବି ଆଜି ହୋଲି ଖେଳିବାକୁ? ମୋ ପାଖରେ କିଛି ଉତ୍ତର ନଥିଲା। 2 ବୁନ୍ଦା ଲୁହ ବ୍ୟତୀତ ସାମ୍ନାରେ ଇସ୍ପାତ ନଗରୀ ଝୁମି ଉଠୁଥିଲା। ନାଚ, ଗୀତ, ଖୁସି ମଜା, ଭଳି ଭଳି ବ୍ୟଞ୍ଜନ ହୋଲିର ରଙ୍ଗରେ। କେମିତି ଲାଗିଲା କବିତାଟି? ଅତି ସୁନ୍ଦର ହେଇଛି ନା? ତାହେଲେ କଣ କରିବେ ତ ଜାଣିଛନ୍ତି। ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଭିଡ଼ିଓକୁ ଅନ୍ୟ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିବେ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା ଅନାମିକାକୁ କ୍ଷମା କରିବେ। ଆସିବା ଆଉ ଗୋଟେ କବିତାକୁ ନେଇ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।